ଆଜିର ଏ ଛୋଟିଆ ପ୍ରଶ୍ନଟିଏ, ମନୁଷ୍ୟ ଦିବ୍ୟ ଜ୍ଞାନ କେବେ ପାଇଥାଏ ଏବଂ କିପରି ପାଇଥାଏ? ମା ଗର୍ଭରୁ ହିଁ ମଣିଷ ଦିବ୍ୟ ଜ୍ଞାନ ପାଇ ଜନ୍ମ ନେଇଥାଏ। ଭାଗବତରେ ବର୍ଣ୍ଣିତ ଅଛି, ପେଟରେ 100 ଜନ୍ମର କର୍ମ ଦୃଶ୍ୟ ହୁଏ। ପେଟରେ ବହୁତ କଷ୍ଟ ପାଇବା ପରେ କଷ୍ଟରୁ ରକ୍ଷା ପାଇବା ପାଇଁ ମଣିଷ ଭଗବାନଙ୍କ ଶରଣକୁ ଯାଏ। ଶେଷରେ ଭଗବାନ ଦର୍ଶନ ଦିଅନ୍ତି। ପେଟରେ ମନୁଷ୍ୟ ପ୍ରତିଜ୍ଞା କରେ, ପ୍ରଭୁ, ମୁଁ ତୁମ ଗୁଣ ଗାନ କରି ସଂସାରରେ ରହିବି, ପାପରୁ ମାୟା ବନ୍ଧନରୁ ଦୂରେଇ ରହିବା ପାଇଁ ପ୍ରଚେଷ୍ଟା କରିବି। ଏହି ଭଗବତ ଜ୍ଞାନ ହିଁ ମଣିଷର ଦିବ୍ୟ ଜ୍ଞାନ। ଏହି ଜ୍ଞାନରେ ଭଗବତ ପ୍ରାପ୍ତି ହୁଏ, ମଣିଷ ଜୀବନ ସାର୍ଥକ ହୁଏ। ମଣିଷ ପାଖରେ ଏପରି ଗୁଣ ଦେଖି ଭଗବାନ ସନ୍ତୋଷ ହୁଅନ୍ତି। ପେଟରେ ପାଉଥିବା କଷ୍ଟରୁ ମୁକ୍ତି କରି ଜନ୍ମ ଦିଅନ୍ତି। ଜନ୍ମ ହେବା ପରେ ମଣିଷ ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମାୟାରେ ପଡ଼ି ନିଜର ଦିବ୍ୟ ଜ୍ଞାନ ଭୁଲିଯାଏ। ନିଜ ଦିବ୍ୟ ଜ୍ଞାନ ଭୁଲିଯିବା ଯୋଗୁଁ ମଣିଷ ମାୟା ବନ୍ଧନରେ ପଡ଼ି ନର୍କ ଯନ୍ତ୍ରଣା ଅନେକ ଯୁଗ ଯାଏଁ ଭୋଗିଥାଏ। ଏପରି ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ଲାଗେ। ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି ସବୁଠି ସବୁ ଶରୀରରେ ଆତ୍ମାଙ୍କୁ ପ୍ରଭୁ ରୂପେ ଦେଖିବାକୁ ହେବ।